Oh no! এই মদনা পুଅ ହଗୁରା ଏଇଠିକି ଆଇଲୁ କଣ ହେଲା ଲୋ ଅଜା? କଣ ବେ ବେ ଏଟା କଣ ଇଲୋ ସେଟା ଆମର ବିଦେଶରେ ଏସେ ବନାତି ଏସେ ବନାତି ଶୋଧିଲୁ ନା, ଆଉ ଆରେ ବୁଝିପାରୁନ କି ଆମ ବିଦେଶରେ ହଁ। ଏଇ ହିନ୍ଦୀ ବୋଲତା ହିନ୍ଦୀ ବୋଲତା हाँ, ଏଟା କଣ ଏମିତି ବାଳ ରଖିଦେଇଛୁ ଛେଳି ଦାଢି ଭଳିଆ ये न्यू स्टाइल बाल है ना, न्यू स्टाइल बाल है ना, ऐसे ନ୍ୟୁ बना ଷ୍ଟାଇଲ ବାଳ ହେ बाल है बाल ଓ ବାଳ बाल ଆମର ତୁ କହୁଛୁ ନୂଆ ନୂଆ ଷ୍ଟାଇଲ ବାଳ ଓହୋ तुम बुझते पारबन कि ଆଉ ତୁ କଣ ଜ୍ୟାକେଟ ଭାକେଟ ପିନ୍ଧି ପଳେଇ ଆଇଛୁ ଏଟା କଣ ବେ ହଗିତେ ଆଇଛି ବାଲ ହଗିତେ ଆଇଛୁ ହଗିତେ ଆଇଛି ଯାଉନୁ ସେଠିକି ଯିବୁ ନାହିଁ ଲକ୍ଷ୍ମୀ ନାନୀ ବଇଛି ସେପଟେ ତ ଖୁଡି ବଇଛି ଖୁଡିରେ କଣ ଟିକେ ଇଲୋ କଣ ତ ବୁଢୀରେ ତୋର କଥାବାର୍ତ୍ତା ହେଇକି ଝାଡା ଆସୁଥିଲେ ନା କଣ? ନାଇଁ ଏମିତି ଟିକେ କଥାବାର୍ତ୍ତା ଶୁଣୁ ସେପଟେ ଯିବୁ ନାହିଁ ସେପଟେ ହଉଛି ମଦନ ମାଇପ ଧାଡା ବସିଛି ହଁ। ସେପଟେ ଖୁଡି ତ ଜାଣିଛୁ କଷ୍ଟ କାଟିଲେ ଅର୍ଷ ଟିକେ ଡେରି ହବ ଟିକେ ଧାଡା ବସିବା ତୁ ଟିକେ ଡେରିରେ ଯିବୁ तुम्हारे ସାଇଡରେ यहाँ ବସିବୁ तुम्हारे यहाँ लैट्रिन बाथरूम नहीं है क्या? ଲାଟ୍ରିନ୍ ବାଥରୁମ କଣ ହୁଏ वो ऐसे बड़ा बड़ा घर रहता है ना? ବସ୍ ଶଳା ଘର ଭିତରେ ଯୋଉ ହଗି हाँ घर ଏ ଶଳା କଣ କହିବ ବିଦେଶ ତୁ ଆସିଲୁ ବିଦେଶରୁ ଘର ଭିତରେ ହଗି ତୋର ଅଭ୍ୟାସ ଆମର ଏଠି ଶଳା ମଣିଷ ରହିବାକୁ ଘର ନାହିଁ वीडियो अच्छी गलो ବିଡି ଓ ବିଡି ବିଡି ତା କାନ ତଳେ ଗେଞ୍ଜିଥିଲେ ହେଲା ଗଳି ପୁଣି ସେଠି ମଶା ବି କାଢୁଛି ଏକ ଜାବଡା ହବ କେବେ ନଙ୍ଗଳା ହେଇଛି ମୋରି ଆଗରେ ବୋଲୁ ତୋ ବାପା ବୁଲୁଥିଲା ହଁ ତୁ ସିଗାରେଟ ଆଣିବୁ ମୋ ଆଗରେ ଓ ଯଦି କହୁଛୁ ବିଡି ଖଣ୍ଡେ ଦେବି କୋଉଠି ଗଳି ପଇଲେ ସେଠି ମଶା ଫସା ବହୁତ ବାଡାବାଡି ए, ହଉଛି हमारे विदेश में बीड़ी फीडी नहीं टानते, ଆଉ बीड़ी जो टानता है वो सब लोग करता है। सिगरेट एक सिगरेट 20 रुपया हाँ। 20 रुपया समझता है 20 रुपया ସମସ୍ତ 20 टंका 20 ଟଙ୍କା 20 रुपया ଶଳା ଗୋଟେ କଥା ବୁଝିଲେ ହଉ ଲୋ ମୁଁ ଯାଏ ହଁ ସେଇପଟେ ଯିବୁ ତ ଖୁଡି ବଇଛି ଏ ପାର ବୋଉ ନଟିଆ ପୁଅ ଆଇଲାଇ ଦେଖିକି ସାଇଡ ଦେଇଦେ ତାକୁ ଯା ସେଇପଟେ ପଳେଇବୁ ଠିକ ଅଛି